ବାରଶହ ତେରଶହ ଚଉଦଶହ ବର୍ଷର ପ୍ରମାଣ ଆମର ମନ୍ଦିର ଆଖପାଖରୁ ମିଳୁଛି। ତାକୁ ଧ୍ୱଂସ କରିକି କେବଳ ଟାଇଲ୍ ଲଗାଇଲେ ୟାକୁ ପରିକ୍ରମା ଯୋଜନାର ଶ୍ରୀ ବୃଦ୍ଧି କୁହାଯାଇପାରେ। ପରିକ୍ରମା ପ୍ରକଳ୍ପ ବିବାଦକୁ ନେଇ ଉଦ୍ବେଗ ପ୍ରକାଶ କଲେ ଧର୍ମେନ୍ଦ୍ର, କହିଲେ ବେଆଇନ ନିର୍ମାଣ ସତ ହୋଇଥିଲେ ଚିନ୍ତାଜନକ। ଚଉଦ ବର୍ଷର କୀର୍ତ୍ତି ରାଜିକୁ ଭାଙ୍ଗି ଟାଇଲ୍ ପକାଇଲେ ହେବନି ଶ୍ରୀ ବୃଦ୍ଧି। ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସ୍ଥଗିତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଇଣ୍ଟାକ୍ର ଚିଠି, ବିକାଶ ହେଉ କିନ୍ତୁ ବେନିୟମରେ ନୁହେଁ। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ଏଭଳି କିଛି ମନ୍ତବ୍ୟ ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଐତିହ୍ୟ ଓ କୀର୍ତ୍ତି ରାଜ ସପକ୍ଷରେ ବାହାରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ ଆହୁରି କହିଛନ୍ତି, ହଜାରେ ବର୍ଷର ସଂସ୍କୃତି ସମ୍ପନ୍ନ ରାଜ୍ୟ ହେଉଛି ଓଡ଼ିଶା। ଏଠି ମଠ, ମନ୍ଦିର ତଥା ଐତିହ୍ୟ ପରମ୍ପରାର ବୈଜ୍ଞାନିକ କାରଣ ସହ ସ୍ଥାପତ୍ୟ ମିଳୁଛି, ଆଉ ଏଗୁଡ଼ିକୁ ସୁରକ୍ଷିତ ରଖିବାକୁ ଭାରତ ସରକାରଙ୍କ ବ୍ୟବସ୍ଥିତ ନିୟମ ରହିଛି। ତେଣୁ ଏହି ନିୟମ ରାଜ୍ୟ ସରକାରମାନେ ପାଳନ କରିବା ଉଚିତ। ମଠ, ମନ୍ଦିର, ଏହାର ପରମ୍ପରା ଆଉ ଏହାର ବୈଜ୍ଞାନିକ ପ୍ରମାଣ ସହ ସ୍ଥାପତ୍ୟ ସବୁ ମିଳୁଛି, ଏଗୁଡ଼ିକୁ ସୁରକ୍ଷା କରିବା ପାଇଁ ଭାରତ ସରକାରଙ୍କର ବହୁତ ବ୍ୟବସ୍ଥିତ ନିୟମ ଅଛି। ରାଜ୍ୟ ସରକାରମାନେ ବି ତାକୁ ପାଳନ କରିବା ଉଚିତ। ଓଡ଼ିଶାରେ ଏଇ ଯେଉଁ ଓଡ଼ିଆ ସ୍ଥିତି ସବୁ ଅଛି, ବିଭିନ୍ନ କୋର୍ଟ କଚେରୀର ଟିପ୍ପଣୀ ବି ଆସିଲାଣି, ଯଦି ଏଗୁଡ଼ିକ ସତ ହୋଇଥାଏ ଏ ବହୁତ ଚିନ୍ତାଜନକ। ସୌନ୍ଦର୍ଯ୍ୟକରଣ ହେଉ, ପରିକ୍ରମା ଯୋଜନା ହେଉ, କିନ୍ତୁ ଆଇନ କାନୁନ ଭିତରେ ହେଉ, ତାର ପରିସର ଭିତରେ ହେଉ। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସ୍ଥଗିତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ଇଣ୍ଡିଆନ୍ ନ୍ୟାସନାଲ୍ ଟ୍ରଷ୍ଟ ଫର୍ ଆର୍ଟ ଆଣ୍ଡ କଲ୍ଚର ହେରିଟେଜ୍ ବା ଇଣ୍ଟାକ୍, ଯାହାକି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପରେ ଦେଶର ଦ୍ୱିତୀୟ ସର୍ବବୃହତ ଐତିହ୍ୟ କୀର୍ତ୍ତିରାଜ ଉପରେ ଗବେଷଣା କରୁଥିବା ସଂସ୍ଥା। ଚିଠି ଲେଖି ସଂସ୍ଥାର ଓଡ଼ିଶା ଚାପ୍ଟର ଆବାହକ ତଥା ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଅମୀୟ ଭୂଷଣ ତ୍ରିପାଠୀ ଜଣାଇଛନ୍ତି ଯେ ପରିକ୍ରମା ପ୍ରକଳ୍ପ ମାମଲା ହାଇକୋର୍ଟର ବିଚାରାଧୀନ ଥିବାରୁ ରାୟ ଆସିବା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ସ୍ଥଗିତ ରଖାଯାଉ। ଯେହେତୁ ହାଇକୋର୍ଟ ଷ୍ଟେ ଅର୍ଡର୍ ଦେଲା ନାହିଁ, ସେଇଟା ମୋର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଗୋଟେ ଏପିଲ୍ ଯେ ଆପଣ ଓଡ଼ିଶାବାସୀଙ୍କର ମନୋଭାବ, ତାଙ୍କ ମାନସିକତାକୁ ବୁଝିକି ଆପଣ କାର୍ଯ୍ୟକୁ ବର୍ତ୍ତମାନ ସ୍ଥଗିତ କରନ୍ତୁ। ତେବେ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ବିଜେଡି କହିଛି ଯେ ବିଶ୍ୱବାସୀଙ୍କ ଇଚ୍ଛାରେ ଏହି ଉନ୍ନତି କାର୍ଯ୍ୟ ହେଉଛି, ସବୁକିଛି ଆଇନ ସମ୍ମତ ହେଉଛି, ଆଗକୁ ବି ହେବ ବୋଲି କହିଛନ୍ତି ଦଳର ବିଧାୟକ ରୋହିତ ପୂଜାରୀ। ସେଥିରେ ସମସ୍ତଙ୍କ ଇଚ୍ଛା କି ପୁରୀ ସହର ଏବଂ ଆମର ଯାହା ବି ହେରିଟେଜ୍ କାର୍ଯ୍ୟକ୍ରମ ଚାଲିଛି ସେଟା ଆଗକୁ ବଢ଼ୁ, ଜାଣିବା ଇଚ୍ଛାରେ ସବୁ ଜିନିଷ ଆଇନ ହିସାବରେ ହିଁ କାମ ହେଉଛି, ଆଉ ଆଗକୁ ବି ହେବ। ବାରମ୍ବାର ପ୍ରକଳ୍ପ ଡିଜାଇନ୍ ବଦଳିବା, ହାଇକୋର୍ଟରେ ଏଏସ୍ଆଇର ସତ୍ୟପାଠରେ ପ୍ରକଳ୍ପକୁ ଅନୁମତି ମିଳିନଥିବା କଥା ସାମ୍ନାକୁ ଆସିବା ଓ ବିଶେଷ କରି ଶୌଚାଳୟ ନିର୍ମାଣ ଲାଗି 30-40 ଫୁଟ ଗର୍ତ୍ତ ଖୋଳାଯାଇ 32 mm ଲୁହା ଛଡ଼ ବ୍ୟବହାର କରାଯିବା, ଜଗନ୍ନାଥ ପ୍ରେମୀ ତଥା 4.5 କୋଟି ଓଡ଼ିଆଙ୍କୁ ସହଜେ ହଜମ ହେଉନି, ଯାହାକୁ ନେଇ ରାଜରାସ୍ତାଠୁ ନେଇ ସାମାଜିକ ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ଆନ୍ଦୋଳନ ଆଉ ପ୍ରତିବାଦ, ମାତ୍ର ରାଜ୍ୟ ସରକାର ତାଙ୍କ ଜିଦ୍ରେ ଅଟଳ। ଅନୁଗୁଳ ତପନ ଦାସ, ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।